ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ତେବେ ଆଜି ଜାଣିବା ପ୍ରସବ ପରେ ସ୍ତ୍ରୀଠୁ କ'ଣ ପାଇଁ ଅଲଗା ରହିବା ଉଚିତ, କେତେ ଦିନ ରହିବା ଉଚିତ ଏବଂ ଅଲଗା ନ ରହିଲେ କ'ଣ କ୍ଷତି ହୁଏ, ଆଜି ସେ ବିଷୟରେ ଜାଣିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଜଣେ ପକ୍ଷୀରାଜଙ୍କୁ ପଚାରିଲେ, ହେ ପକ୍ଷୀରାଜ, ଜଣେ ସତ୍କର୍ମ କରୁଥିବା ବ୍ୟକ୍ତି ସ୍ୱର୍ଗପ୍ରାପ୍ତି ତ ହୁଏ ଏବଂ ଭଲ ବଂଶରେ ବି ଜନ୍ମ ହୁଏ, ହେଲେ ସେ ସ୍ତ୍ରୀ ଗୋଟେ ସ୍ତ୍ରୀ ଗର୍ଭରେ କିପରି ପାଳିତ ହୁଏ? ଏବେ ପକ୍ଷୀରାଜ କହିଲେ, ପ୍ରସବ ପରେ ସ୍ତ୍ରୀଠୁ ସ୍ୱାମୀ 4 ଦିନ ଅଲଗା ରହିବା ଉଚିତ। ସେହି ସମୟରେ ତାଙ୍କ ଚେହେରା ବି ଦେଖିବା ଉଚିତ ନୁହେଁ, କାରଣ ସେହି ସମୟରେ ତାଙ୍କ ଚେହେରା ଦେଖିଲେ କିଛି ପାପ କର୍ମ ନିଜ ଶରୀର ମଧ୍ୟକୁ ଆସିପାରେ। ତେବେ 4 ଦିନ ପରେ ସ୍ତ୍ରୀ ସ୍ନାନ କରି ଶୁଦ୍ଧି ହେଲା ପରେ ସେତେବେଳେ ଯାଇ ଦେଖିବା ଉଚିତ। 7 ଦିନ ପର୍ଯ୍ୟନ୍ତ ସେହି ସ୍ତ୍ରୀର ଗର୍ଭ ଅପବିତ୍ର ରହିଥାଏ ଏବଂ 7 ଦିନ ପରେ ସେ ସ୍ତ୍ରୀ ଦେବାଦେବୀ ଏବଂ ପୂର୍ବପୁରୁଷମାନଙ୍କୁ ପୂଜା କରିପାରିବ। ତେବେ ଏ ଥିଲା ପ୍ରସବ ପରେ ସ୍ୱାମୀ ସ୍ତ୍ରୀଠୁ 4 ଦିନ ପର୍ଯ୍ୟନ୍ତ କାହିଁକି ଅଲଗା ରହିବା ଉଚିତ ଏବଂ ଏହା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ତେବେ ଆଜି ଭିଡ଼ିଓଟି କେମିତି ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ନେଇ। ତେବେ ସେଇ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।